ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ଆମେ ନର୍କକୁ ଅନୁଭବ କରିବା। ଆପଣମାନେ ପ୍ରତ୍ୟେକ ଜାଣନ୍ତି, ସ୍ୱର୍ଗ ମଧ୍ୟ ଅଛି ଏବଂ ନର୍କ ମଧ୍ୟ ଅଛି। ଯିଏ ମରିବ ସିଏ ହୁଏତ ସ୍ୱର୍ଗକୁ ଯିବ, ନଚେତ୍ ସିଏ ନର୍କକୁ ଯିବ। ତେବେ ଏଇ ଯେଉଁ ନର୍କ ଅଛି, ଏଇ ନର୍କ କେମିତିକା ହେଇଥାଇପାରେ? ଆପଣମାନେ ଅନେକ ଥର ବାକ୍ୟରେ ବି ଶୁଣିଥିବେ, ଚର୍ଚ୍ଚ ଘରେ ବି ଶୁଣିଥିବେ, ପାଳକ ଆଜ୍ଞା ବାକ୍ୟ ଦେଉଥିବେ ଯେ ନର୍କ ହେଉଛି ଏକ ଭୟଙ୍କର ବିଷୟ, ବହୁତ ଭୟଙ୍କର ବିଷୟ। ତେବେ ଏଇ ଭୟଙ୍କରତା କେମିତି ହେଇପାରେ, କେମିତି ନର୍କ ବି ହେଇପାରେ? କାରଣ ଆଜି ପର୍ଯ୍ୟନ୍ତ କେହି ନର୍କକୁ ଦେଖିନାହିଁ, ଆମେ କେହି ଆମ ମଧ୍ୟରୁ ନର୍କକୁ ଦେଖିନାହୁଁ, ଆଖି ସାମ୍ନାରେ ଆମେ ଦେଖିନାହୁଁ। ଆମେ ସିନା ଦେଖିନାହୁଁ, କିନ୍ତୁ ଆମେ ହୃଦୟରେ ଅନୁଭବ କରିପାରିବା ଯେ ନର୍କଟା କିପରି ହେଇପାରେ। ତେଣୁ ଆଜିର ଭିଡ଼ିଓରେ ମୁଁ ଗୋଟେ ଭିଜୁଆଲ୍ ଆପଣଙ୍କୁ ଦେଖାଇବି। ହୁଏତ ସେଟା ଅରିଜିନାଲ୍ ନର୍କ ନ ହେଇପାରେ, କିନ୍ତୁ ସେ ଭିଡ଼ିଓ ଦେଖିଲା ପରେ ନର୍କର ପ୍ରକୃତ ଅନୁଭବ ଆମମାନଙ୍କ ମଧ୍ୟକୁ ଆସିଯିବ। ତେବେ ଆମେ ବିଳମ୍ବ ନ କରି ଆମେ ଚାଲନ୍ତୁ ଅନୁଭବ କରିବା ନର୍କ ପ୍ରକୃତରେ କେମିତିଆ ଏକ ସ୍ଥାନ, କେମିତି ହେଇଥିବ, କ'ଣ ଥିବ, ଚାଲନ୍ତୁ ଆମେମାନେ ଦେଖିବା। କଥା କଥାରେ ମଧ୍ୟ ଆପଣ ଦେଖିଥିବେ, ଅନେକ କହନ୍ତି ସି ୟୁ ଇନ୍ ହେଲ୍, ତା ମାନେ କ'ଣ ଆପଣ ଜାଣିଛନ୍ତି? ନର୍କରେ ଦେଖା ହେବ। ଅନେକ ଭାବନ୍ତି ଯେ ନର୍କ ହେଉଛି ଏକ ମଜାର ବିଷୟ, ଆଉ ନର୍କ ହେଉଛି ଏକ ସାମାନ୍ୟ ବିଷୟ, ଆଉ ନର୍କ ବୋଲି ଗୋଟେ ଜିନିଷ ଏକ ସାଧାରଣ ବିଷୟ ବୋଲି ଲୋକମାନେ ଭାବନ୍ତି, ଯେଉଁ କହନ୍ତି ସି ୟୁ ଇନ୍ ହେଲ୍। ତେବେ ପ୍ରକୃତରେ ନର୍କ କେତେ ଭୟଙ୍କର ଏଇଟା ସେମାନେ ଜାଣନ୍ତି ନାହିଁ। ଅବଶ୍ୟ ବାସ୍ତବ ନର୍କ ଏମିତି ହୋଇନଥାଇପାରେ, କିନ୍ତୁ ନର୍କ ତ ନିହାତି ରହିଅଛି, ଯାହାକି ବାଇବଲ ଆମକୁ ପ୍ରମାଣ ଦିଏ। ନର୍କ ଏପରି ଏକ ଜିନିଷ ଯେଉଁଠାରେ ଅଗ୍ନି କେବେ ସରେ ନାହିଁ, ନିର୍ବାପିତ ହୁଏ ନାହିଁ, ତାହା ଯୁଗ ଯୁଗ ଧରି ତାହା ଜଳୁଥାଏ। ନର୍କ ପ୍ରକୃତରେ ଏକ ଭୟଙ୍କର ବିଷୟ ଅଟେ। ଆଉ ଯେମିତି ମୁଁ କହିଥିଲି ଆପଣଙ୍କୁ, ଥରେ ଯିଏ ନର୍କକୁ ଗଲା ତା ବି ସ୍ୱର୍ଗର ସୁଯୋଗ ନାହିଁ, ଆଉ ଥରେ ଯିଏ ସ୍ୱର୍ଗକୁ ଗଲା ତାକୁ ନର୍କର ଚାନ୍ସ ହିଁ ନାହିଁ। ତେଣୁ ଆମେ କ'ଣ କରିବା ଆମେ ହିଁ ଡିସାଇଡ଼ କରିବା। ଯେଉଁମାନେ ନର୍କରେ ପଡ଼ନ୍ତି ସେମାନେ ଏଇଭଳି ଭାବରେ ନର୍କରେ ସେମାନେ ଚିତ୍କାର କରନ୍ତି, ଯେଉଁ ଚିତ୍କାର ଅତି ଭୟଙ୍କର ହେଇଥାଏ, ଅତି ମାରାତ୍ମକ ହେଇଥାଏ। ତେଣୁ ମୁଁ ପ୍ରାର୍ଥନା କରେ କେହି ମଧ୍ୟ ନର୍କକୁ ନ ଯାଆନ୍ତୁ, କାରଣ ନର୍କ ଏପରି ଏକ ବିଷୟ ଯେଉଁଠାରେ ଅଗ୍ନି ସର୍ବଦା ଉପରକୁ ଉଠୁଥାଏ, ଆଉ ଏ ଅଗ୍ନି କେବେ ମଧ୍ୟ ନିର୍ବାପିତ ହୁଏ ନାହିଁ।